ଦେଖନ୍ତୁ ମୋଦିଙ୍କ ଗ୍ୟାରେଣ୍ଟି ତ ଅଛି, ସବୁ ସାର୍ବଜନୀନ ହେଇଛି, କିନ୍ତୁ ନବରଙ୍ଗପୁର ଲୋକସଭା ପାଇଁ ମଧ୍ୟ କିଛି କରିବାର ନିହାତି ଦରକାର ଅଛି, ଯେଉଁଟା ଆପଣ ଆମ ଦଳ ତରଫରୁ ଗ୍ୟାରେଣ୍ଟି ବୋଲି ନେଇପାରିବେ। ଏଇଠି ମେଡ଼ିକାଲ କଲେଜ ହେଇନାହିଁ, ତାର ବନେଇବା ଦରକାର ଅଛି। ଇଞ୍ଜିନିୟରିଂ କଲେଜ ହେଇନାହିଁ, କେବଳ ମଡ଼େଲ ଡିଗ୍ରୀ କଲେଜ ଛାଡ଼ିଦେଲେ ନବରଙ୍ଗପୁର ମାଲକାନଗିରିରେ ଆଉ କୌଣସି ସରକାରୀ କଲେଜ ନାହିଁ। ବିଇଡ଼ି କଲେଜ ତିଆରର ଭିତ୍ତିଭୂମି ତିଆରି ହେଇକି 10 ବର୍ଷ ଉପରେ ହେଇଯାଇଥିଲେ ମଧ୍ୟ କାର୍ଯ୍ୟକାରୀ ହେଇପାରିଲାନି। ଜଳସେଚନ ବିଗତ 24 ବର୍ଷ ସରକାରରେ କୌଣସି ଜଳ ପ୍ରକଳ୍ପ ହେଇପାରିଲା ନାହିଁ। ସେମିତି ରେଲୱେ ଲାଇନ 2016 ମସିହାରୁ ସାଙ୍କ୍ସନ୍ ହେଇଥିଲେ ମଧ୍ୟ ଜୟପୁର ନବରଙ୍ଗପୁର ଜୟପୁର ମାଲକାନଗିରି କାର୍ଯ୍ୟକାରୀ ହେଇପାରିଲା ନାହିଁ। ୟାର ଭିତରେ କେନ୍ଦ୍ର ସରକାର ଭଦ୍ରାଚଳମ୍ ପର୍ଯ୍ୟନ୍ତ ଏବଂ ଏପଟୁ ଜୁନାଗଡ଼ ପର୍ଯ୍ୟନ୍ତ ସାଙ୍କ୍ସନ୍ କରିଛନ୍ତି, ସର୍ବମୋଟ 420 କିଲୋମିଟର ହେଉଛି। ଏହିସବୁ ଜିନିଷ ଗୁଡ଼ାକ ହେଉଛି ଯେଉଁଟା ହେଇନାହିଁ, ତାର ଆମେ ଗ୍ୟାରେଣ୍ଟି ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଗ୍ୟାରେଣ୍ଟି ନେଉଛି ଏଗୁଡ଼ାକ କାର୍ଯ୍ୟକାରୀ କରିବା ପାଇଁ। ଏବଂ ତା ସହିତ ଗରିବ ଭାଇ ଭଉଣୀମାନେ ଯେଉଁମାନେ ଚାଉଳ ପାଇପାରୁନାହାନ୍ତି, ପେନ୍ସନ୍ ପାଇନାହାନ୍ତି, ଘର ପାଇନାହାନ୍ତି, ବିଜୁଳି କନେକ୍ସନ୍ ପାଇନାହାନ୍ତି, ଗ୍ୟାସ୍ ପାଇନାହାନ୍ତି, ସବୁର ଆଗାମୀ 5 ବର୍ଷ ଭିତରେ ସମସ୍ତ ହିତାଧିକାରୀ ପାଇବେ, ଯୋଗ୍ୟ ହିତାଧିକାରୀ ପିଏମ୍ କିଷାନ ଠାରୁ ନେଇକି। ଏଇ ଗ୍ୟାରେଣ୍ଟି ମଧ୍ୟ ମୁଁ ଆମ ଦଳ ତରଫରୁ ନେଉଛି। ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଥିଲା, କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଭରସା କରିକି ମୋତେ ବିଜେପିର ପ୍ରତିନିଧି ହିସାବରେ ଏମ୍ପି କ୍ୟାଣ୍ଡିଡେଟ୍ ହିସାବରେ ବାଛିଛନ୍ତି। ତେଣୁକୁ ସମସ୍ତଙ୍କୁ ଧନ୍ୟବାଦ ଦେବାର ଥିଲା କାର୍ଯ୍ୟକର୍ତ୍ତାମାନଙ୍କୁ, ଏବଂ ଭୋଟରଙ୍କୁ ଅପିଲ୍ କରିବାର ଥିଲା ଯେ ଯେତେବେଳେ ମୋଦିଜୀ କହୁଛନ୍ତି 400 ପାର, ସମସ୍ତେ ପୁରା ଭାରତବର୍ଷରେ ସମସ୍ତେ ମୋଦିଙ୍କର 400 ପାରର ଗୋଟେ ଭାଗ ହେବା ପାଇଁ ଚାହୁଁଛନ୍ତି। 400 ପାରର କେବଳ ଭାଗ ନାହିଁ, ସେଇଟା ହେଉଛି ବିକାଶର ଧାରାରେ ସାମିଲ ହେବା ପାଇଁ। ତେଣୁ ଏଇଠିକାର ଜନତା ମଧ୍ୟ ତାଙ୍କର ଗୋଟେ ପ୍ରତିନିଧି ପଠେଇକି ଭାରତୀୟ ଜନତା ପାର୍ଟିର ସେଇ ବିକାଶ ଧାରାର ଗୋଟେ ଭାଗ ହେବା ପାଇଁ ଯାଉଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ କହିବା ସହିତ ଭୋଟର ଦେବତାମାନଙ୍କୁ ଅନୁରୋଧ କରିବାର ଏଇଟା ଉଦ୍ଦେଶ୍ୟ ଥିଲା ଯେ ସେମାନେ ଭାରତୀୟ ଜନତା ପାର୍ଟି ମୋଦିଙ୍କ ଫୁଲ୍ ଚେନ୍ରେ ଭୋଟ ଦେଇକି ମୋତେ ତାଙ୍କ ପ୍ରତିନିଧି ହିସାବରେ କରି ପଠାନ୍ତୁ। ଦଳୀୟ କନ୍ଦଳ ଆପଣ ଯେଉଁଟା କହୁଛନ୍ତି ସେଇଟା ଦଳୀୟ କନ୍ଦଳ ନାହିଁ, କିଛି ବ୍ୟକ୍ତିଙ୍କର ସେଇଟା ନିଜ ନିଜ କ୍ଷୋଭ ପ୍ରକାଶ, ସେଇଟା ସାଧାରଣ ଜନତା ମାନେ ଗଣତନ୍ତ୍ରରେ ସବୁ ଦଳରେ ହୁଏ, ସେମିତି କିଛି ନାହିଁ। ଆମର ପରିବାରର କଥା ଆମେ କଥାବାର୍ତ୍ତା କରିକି ପ୍ରାୟ ହଲ୍ କରିଦେଇଛୁ, ସେମିତି କିଛି ଆଉ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।